ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଜଗନ୍ନାଥଙ୍କର ପାଖରେ ଯେଉଁ ଲାଗି କରାଯାଏ ଅନ୍ନ, ଆମେ ତାଙ୍କୁ ମହାପ୍ରସାଦ ବୋଲି କହିଥାଉ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏ ମହାପ୍ରସାଦ, ଅଭଡ଼ା, କୈବଲ୍ୟ, ନିର୍ମାଲ୍ୟ ଏସବୁ କେମିତି ହେଲା? ଦର୍ଶକ ବନ୍ଧୁ, ଯେଉଁ ଚାଉଳ ଜଗନ୍ନାଥଙ୍କ ରୋଷ ଘରେ ରନ୍ଧାଯାଏ, ତାକୁ ପ୍ରଥମେ ଅମୁଣିଆ ଅନ୍ନ କହନ୍ତି। ସେଇ ଚାଉଳ ରନ୍ଧା ସାରିଲା ପରେ ତାକୁ ଅନ୍ନ ବୋଲି କହନ୍ତି। ସେଇ ରନ୍ଧା ଅନ୍ନକୁ ଯେତେବେଳେ ପଦାକୁ ବାହାରିକିରି ଅଣାଯାଏ, ସେଇ ରନ୍ଧା ଅନ୍ନକୁ ଯେତେବେଳେ ପଦାକୁ ବାହାର କରି ଅଣାଯାଏ, ତାକୁ ଛେକ କହନ୍ତି। ସେଇ ଛେକ ଯେତେବେଳେ ଭୈରବୀ ଚକ୍ରରେ ରହେ, ତାକୁ ପ୍ରସାଦ ବୋଲି କହନ୍ତି। ସେଇ ପ୍ରସାଦ ଯେତେବେଳେ ମା ବିମଳାଙ୍କ ପାଖରେ ଲାଗି କରାଯାଏ, ତାକୁ ମହାପ୍ରସାଦ ବୋଲି କହନ୍ତି। ସେଇ ମହାପ୍ରସାଦ ଆମମାନଙ୍କ ପାଖରେ, ତମମାନଙ୍କ ପାଖରେ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ପାଖରେ ଲାଗେ, ତାକୁ କୈବଲ୍ୟ ବୋଲି କହନ୍ତି ବା ଅଭଢ଼ା ବୋଲି କହନ୍ତି। ସେ ଅଭଢ଼ାକୁ ଖରାରେ ଶୁଖାଇ ସାରିଲା ପରେ ତାକୁ ନିର୍ମାଲ୍ୟ ବୋଲି କହନ୍ତି। ତେଣୁକରି ସେଇ କଣିକାଏ ନିର୍ମାଲ୍ୟ ପାଇଁ ଯୋଗୀ, ଋଷି, ମୁନି ଭ୍ରମିତ ହେଇଯାଇଥିଲେ, ପାଗଳ ହେଇଯାଇଥିଲେ, ସେଇ ପ୍ରଭୁଙ୍କ, ସେଇ କାଳିଆ ସାଆନ୍ତର ସେଇ କଣିକେ ନିର୍ମାଲ୍ୟ ପାଇଁ। ଏ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ନିର୍ମାଲ୍ୟ କେମିତି ପ୍ରସ୍ତୁତ ହୁଏ। ତେଣୁକରି ଗୀତରେ ଅଛି, ନିର୍ମାଲ୍ୟ ମୁଠିଏ ମତେ ମିଳୁ ମହାବାହୁ, ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।